ऐसे में बड़ा सख्त लौटा हूं, लेकिन यार यहाँ में पिघल गया। बेसिस के पता नहीं थोड़ा फिल्म बना बस सर्दी नहीं होना। सर्दी नहीं होना फिल्म होना। भाई 100 वर्ष रो कथा सर्दी नहीं होना सर्दी जुंदी। हमें 100 वर्ष इन अगर सर्दी नहीं होना सर भी रहे नहीं। कह कटक हूँ हजार वर्षर ता भर 100 वर्ष नहींजे बोस कटक खाली ओडिशा ना भारत वर्ष ना फॉरेन कंट्री भी ओडिशा स्कूल ऑफ इंजीनियरिंग रो ना अच्छे जमी आमेरिकार हार्वर्ड यूनिवर्सिटी कर्नल यूनिवर्सिटी से मैंने सीखी जो फिल करें तो बोस फिल करेंट इन्यूट आप जो 100 वर्षर बिल्डिंग देखुंट कंक्रीट ब्लॉक देखुं ये गोटे कंक्रीट ब्लॉक रो बिल्डिंग नुहे इट इज ये टेम्पल गोटे ज्ञान भंडार आज को 100 वर्ष पूर्वरु ओडिशा रे कौशल भित्तिक शिक्षा केवल स्वप्न हेकि थिला। कौशल शिक्षा विषय अध्ययन निमन्ते छात्र मानंकु सुदूर बिहार राज्य रे थिबा बिहार स्कूल ऑफ इंजीनियरिंग उपरे निर्भर करिबाकु पडुथिला। कटक रे 1841 मसीह रे मॉडर्न स्कूल नामरे एक इंग्लिश मीडियम स्कूल थिला। 1865 रे तत्कालीन कटक डिविजन कमिशनर टी रेवेन्सा एहाकु इंग्लिश मीडियम स्कूल रु हाई स्कूल रे परिणत करिथिले। 1877 मसीह रे रेवेन्सा स्कूल परिसर रे अमीन काम पाई एक तालीम केन्द्र खोलागला जार नाम सर्भे स्कूल रखागला। 1915 मसीहारे एही सर्भे स्कूल रेवेन्सा स्कूल ठारु अलगा हे कटक रो जोब्रा ठारे निजर एक वर्कशॉप खोलिला जेउथिरे आर्टिसियन कोर्स माध्यमरे बढ़ई ओ कमार कार्यर तालीम दियागला। 1923 मसीहारे एही सर्भे स्कूल को ओडिशा स्कूल ऑफ इंजीनियरिंग नामरे नामित करागला। भारत सरकारंक 50,000 टंकार अनुदान एवं आठगड़ राजांक 20,000 टंकार सहायता राशि एही स्कूल रो रूपांतरण कराई ओडिशार छात्र छात्रींक दक्षतार विकास पाई निर्माण और जांत्रिक विभाग में पाठ पढ़िबार सुजोग दियागला। ऐतिहासिक कटक सहर रे जोड़ी हला उज्ज्वल भविष्यतर स्वर्णिम अध्याय। ओडिशा स्कूल ऑफ इंजीनियरिंग प्रतिष्ठा ओडिशा इतिहास रे एक जुगांतकारी घटना थिला। ओडिशार पिला माने एठी पढ़िबा सुविधा पाइले अब बिहार जो दूर जो बढ़ी से मार्केट चाहिदा कौन अच्छी इंडस्ट्रियल ग्रोथ तो से ही समय रे हेई नथला एते जेतिके हमरो कलकारखाना थिला तार रिक्वायरमेंट को मीट करिया को हमरो ए बढ़िया कोर्स किछटा रन करा जाउथला। द्वितीय विश्वयुद्ध समय रे एही कॉलेज रो भूमिका अत्यंत महत्वपूर्ण थिला। युद्ध प्रयास रे सहायक हेबा पाई हजार हजार युद्ध टेक्नीशियन एवं शिल्प प्रशिक्षार्थी को प्रशिक्षण देबारे बोस एक गुरुत्वपूर्ण भूमिका ग्रहण करिछि। से समय रे तत्कालीन ईस्ट इंडिया कंपनी रो प्रादेशिक मुख्य लॉर्ड वेवेल एही अनुष्ठान को आसी उक्त कार्य तदारख करिथिले। जितेबले वार टेक्नीशियन गोटे कोर्स भी रन करापर क्रमश जितेबले सेकेंड वर्ल्ड वॉर सरीगला तापर अनुष्ठान एक्सपेंशन आरंभ होला से समय ओडिशार निजर डिमांड बढ़ला आफ्टर इंडिपेंडेंस 47 मसीह इंडिया
ଇଣ୍ଡିପେଣ୍ଡେନ୍ସ ପରେ ଓଡ଼ିଶାର ବିଭିନ୍ନ ପ୍ରୋଜେକ୍ଟ ଟେକ୍ଅପ୍ କରାଗଲା। ଓଡ଼ିଶାର ପ୍ରଥମ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭୁବନାନନ୍ଦ ଦାସଙ୍କ ନାମ ଅନୁସାରେ ଏହି କଲେଜର ନାମ ବଦଳାଇ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ରଖାଗଲା। ଭୁବନାନନ୍ଦ ଦାସ ଶିବପୁର ଇଞ୍ଜିନିୟରିଂ କଲେଜରେ ଶିକ୍ଷାପ୍ରାପ୍ତି କରିବା ପରେ ଲଣ୍ଡନରେ ଗ୍ଲାସ୍ଗୋ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ କ୍ଷେତ୍ରରେ ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ସେ କେତେକ ବିଦ୍ୟୁତ୍ କମ୍ପାନୀକୁ ରାଜ୍ୟ ଏବଂ ରାଜ୍ୟ ବାହାରେ ସ୍ଥାପନା କରିଥିଲେ। ଟାଟା ଏବଂ ବିର୍ଲା ଭଳି କମ୍ପାନୀରେ ମୁଖ୍ୟ ପରାମର୍ଶଦାତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ରାଜନୀତି କ୍ଷେତ୍ରରେ ମଧ୍ୟ 35 ବର୍ଷ ଧରି ଭାଇସରାୟ ପରିଷଦରେ ପ୍ରତିନିଧିତ୍ୱ କରିଥିଲେ। ସଂସଦରେ 10 ବର୍ଷରୁ ଅଧିକ ଉପସ୍ଥିତି ତାଙ୍କୁ ସଂସଦର ପିତା ବୋଲି ପରିଚୟ ଦେଇଥିଲା। ହୀରାକୁଦ ଡ୍ୟାମ୍ ପରିଯୋଜନା ସ୍ଥାପନାରେ ସେ ମଧ୍ୟ ମୁଖ୍ୟ ଦାୟିତ୍ୱ ତୁଲାଇଥିଲେ। ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ହେଲା 1985 ମସିହାରେ। 1985 ମସିହାରୁ ଆଜି ଯାକେ ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ ଚାଲିଛି। ଅତି ସର୍ଟରେ ସମସ୍ତେ ଆମେ ବୋସ୍ ବୋଲି କହୁଛୁ। ବୋସ୍ର ଏହି ସଫଳତା ପଛରେ ପ୍ରତ୍ୟେକ ଛାତ୍ର ଆଉ ଅଧ୍ୟାପକମାନଙ୍କ ଅବଦାନ ଅତୁଳନୀୟ। ବୋସ୍ର ସଂଜ୍ଞା କହିଲେ ଟେକ୍ନୋଲୋଜି ଫର୍ ପ୍ରସ୍ପରିଟିକୁ ବୁଝାଏ। ପ୍ରଥମ ପ୍ରିନ୍ସିପାଲ ପିଜେ ପାର୍କିନସନ୍ଙ୍କ ଠାରୁ ବର୍ତ୍ତମାନର ପ୍ରିନ୍ସିପାଲ ହୃଷିକେଶ ମହାନ୍ତିଙ୍କ ପର୍ଯ୍ୟନ୍ତ ସମସ୍ତ 40 ଜଣ ପ୍ରିନ୍ସିପାଲ କଲେଜକୁ ଅଗ୍ରସର କରିବା କ୍ଷେତ୍ରରେ ନିଜର କୃତିତ୍ୱ ପ୍ରତିପାଦନ କରିଛନ୍ତି। ଆମର ପିଲାମାନଙ୍କୁ ଆମେ ଏଭଳି ଶିକ୍ଷା ଦେଉଥିଲୁ ଯାହାଫଳରେ ସେମାନେ ନିଜକୁ ଗୌରବାନ୍ୱିତ ମନେ କରିବା ସଙ୍ଗେ ସଙ୍ଗେ ତାଙ୍କର ପରିବାର କୁହନ୍ତୁ ଦେଶ ପାଇଁ ବହୁତ କାର୍ଯ୍ୟ କରିଯାଇଛନ୍ତି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବିଭିନ୍ନ କମ୍ପାନୀରେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି। ସୋ ନାଓ ଦେ ଆର୍ ଇନ୍ ୱାର୍ଲଡ ଓଭର ଦେ ଆର୍ କଭର୍ ଅଛନ୍ତି ଚାରିଆଡ଼େ। ଆପଣ ଆମେରିକା ଯାଆନ୍ତୁ, ୟୁରୋପ ଯାଆନ୍ତୁ, ଆମେରିକା ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଦେଖିବେ ବୋସ୍ର ଲୋକ ଅଛନ୍ତି। ବୋସ୍ର ପୂର୍ବତନ ଛାତ୍ରମାନେ ଦେଶ ବିଦେଶରେ ନିଜର ପ୍ରତିଭାକୁ ଚିରସ୍ଥାୟୀ କରିପାରିଛନ୍ତି। ସେମାନଙ୍କ ଉପଲବ୍ଧି କେବଳ ସେମାନଙ୍କ ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ କଲେଜ ପାଇଁ ଗର୍ବର ବିଷୟ। ଆଉ ଏହି ଉପଲବ୍ଧି ବୋସ୍ର ଶିକ୍ଷା ଦର୍ଶନ ସଫଳତାର ପ୍ରମାଣ। ଅନ୍ ଦିସ୍ 100th ଇୟର ଆନିଭର୍ସରି ମାଇ ବେଷ୍ଟ ୱିଶେସ୍ ଟୁ ଅଲ୍ ଅଫ୍ ୟୁ ଆଣ୍ଡ କଂଗ୍ରାଚୁଲେସନ୍ ଟୁ ଅଲ୍ ମାଇ ମେସେଜ୍ ଟୁ ଅଲ୍ ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ ପ୍ଲିଜ୍ କିପ୍ ଲର୍ଣ୍ଣିଂ ଆଣ୍ଡ କଣ୍ଟିନ୍ୟୁ ୟୋର୍ ଏଜୁକେସନ୍। ଆଇ ଏକ୍ସଟେଣ୍ଡ ମାଇ ହାର୍ଟଫେଲ୍ କଂଗ୍ରାଚୁଲେସନ୍ ଟୁ ବୋସ୍ ଅନ୍ ରେସିଂ ଦିସ୍ ହିଷ୍ଟୋରିକ୍ ମାଇଲଷ୍ଟୋନ୍। ଚିୟର୍ସ ଟୁ ଦ କଲେଜ୍ ଦାଟ୍ ମୋଲ୍ଡେଡ୍ ମି ଆଣ୍ଡ ଚିୟର୍ସ ଟୁ ଏ ସେଞ୍ଚୁରି ଅଫ୍ ଗ୍ରୋଥ୍ ଆଣ୍ଡ ସକ୍ସେସ୍। ମୁଁ ଏହି ଅନୁଷ୍ଠାନ ଆମକୁ ଜୀବିକା ଦେଇଛି, ମୋ ଅନୁଷ୍ଠାନ ଛାତ୍ର ପାଇଁ ନିଜକୁ ଗର୍ବମନ କରୁଛି। 100 ଇୟର୍ସ ଇଜ୍ ଏ ପିରିୟଡ୍ ଟୁ ବି ରିକର୍ଣ୍ଣଡ୍ ୱିଥ୍ ପ୍ରାଇଡ୍ ଇନ୍ ଦି ଲାଇଫ୍ ଅଫ୍ ଏ ଟେକ୍ନିକାଲ୍ ଏଜୁକେସନାଲ୍ ଇନ୍ଷ୍ଟିଚ୍ୟୁସନ୍। ଇଟ୍ ଇଜ୍ ଅନ୍ଡାଉଟେଡ୍ଲି ଏ ହାପି ଅକେଜନ୍ ଆଣ୍ଡ ଏ ଗ୍ରେଟ୍ ଲ୍ୟାଣ୍ଡମାର୍କ ଇନ୍ ଦି ହିଷ୍ଟ୍ରି ଅଫ୍ ଦିସ୍ ଟେକ୍ନିକାଲ୍ ଇନ୍ଷ୍ଟିଚ୍ୟୁସନ୍ ଅଫ୍ ଓଡ଼ିଶା। ମୁଁ ବୋସ୍ରୁ ପଢ଼ି ଗର୍ବିତ। ବୋସ୍ର କରେଣ୍ଟ ପ୍ରିନ୍ସିପାଲ୍ ଏବଂ ଷ୍ଟୁଡେଣ୍ଟସ୍ ଏବଂ ଷ୍ଟାଫ୍ମାନଙ୍କୁ ଅନେକ ଅନେକ ସାଧୁବାଦ ଏବଂ ଅନେକ ଅନେକ ଶୁଭେଚ୍ଛା। ୱି ଥ୍ୟାଙ୍କଫୁଲ୍ ଟୁ ଅଲ୍ ଦ ପ୍ରେଜେଣ୍ଟ ଟିଚର୍ସ, ଏକ୍ସ ଟିଚର୍ସ ଆଣ୍ଡ ପ୍ରେଜେଣ୍ଟ ଫାକଲ୍ଟିଜ୍ ଟୁ ମେକିଂ ଦିସ୍ ଇନ୍ଷ୍ଟିଚ୍ୟୁଟ୍ ଆଜ୍ ଏ ୱାର୍ଲଡ କ୍ଲାସ୍ ଲେଭେଲ୍। ଏହି ଅନୁଷ୍ଠାନର ବହୁତ ପୁରାତନ ଛାତ୍ର ଏହି ଅନୁଷ୍ଠାନ ନାମକୁ ଉଜ୍ଜଳ କରିଛନ୍ତି ଏବଂ ଆମେ ଆଗାମୀ ଦିନରେ ଚେଷ୍ଟା କରୁଛୁ ଏହି ଅନୁଷ୍ଠାନର ପିଲାମାନେ ଓଡ଼ିଶାର କେବଳ ନୁହନ୍ତି ଭାରତର ନାଁ ରଖିବେ। ବୋସ୍ର ନବବିକଶିତ ଛାତ୍ରମାନେ ଓଡ଼ିଶାର ଶିଳ୍ପ ଓ ଭିତ୍ତିଭୂମି ବିକାଶ ନିମନ୍ତେ ସମ୍ପୂର୍ଣ୍ଣ ଯୋଗଦାନ କରିବା ସହିତ ସେମାନେ ଅନେକ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପରେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ହୀରାକୁଦ ଡ୍ୟାମ୍ ନିର୍ମାଣ ପ୍ରକଳ୍ପରେ ବୋସ୍ର ଛାତ୍ରମାନେ ମୁଖ୍ୟ ଭୂମିକା ନିଭେଇଥିଲେ। ବୋସ୍ ଛାତ୍ରମାନଙ୍କୁ ଶିକ୍ଷଣିକ ଜ୍ଞାନ ଦେବା ସହିତ ସମାଜ ପ୍ରତି ଦାୟିତ୍ୱ ଓ ସକ୍ରିୟ ନାଗରିକ ହେବାରେ ସହାୟକ ହୋଇଛି। This 100 years is not celebrated in a decade or in within 50. It is celebrated in a lifetime. So I actually feel so proud. I'm a part of this historic event. ବୋସ୍ ବୈଷୟିକ ଶିକ୍ଷା ଜଗତରେ ଓଡ଼ିଶାର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବ ନାହିଁ। Entire my staff and myself feel proud to be the part of this family and we hope je eithi ei 100 barsha nai agoku 1000 barsha panta ye gote gyanar bhandar hei society ku ek ମେସେଜ୍ ଦେବ ଯେ ବୋସ୍ ଇଜ୍ ସମଥିଂ ଡିଫରେଣ୍ଟ। ବୋସ୍ର 100 ବର୍ଷର ଏହି ଐତିହାସିକ ଯାତ୍ରା ହେଉଛି ସମ୍ପୂର୍ଣ୍ଣ ଜୀବନ୍ତ ଯାତ୍ରା। ଏହି ଯାତ୍ରା ନିରନ୍ତର ପ୍ରଗତି
ଏବଂ ନୂତନତା ଆଡ଼କୁ ଅଗ୍ରସର ହୋଇଛି। ଛାତ୍ରମାନଙ୍କୁ ଅଗ୍ରଣୀ କରିବା କ୍ଷେତ୍ରରେ ମାର୍ଗ ଦେଖାଇଥିବା ଏହି କଲେଜ ଚିର ଅମରତ୍ୱ ଲାଭ କରିଛି। ବୋଷ ସମାଜକୁ ଏମିତି ଶିକ୍ଷା ଦେଇଛି, ବିଶ୍ୱସ୍ତରୀୟ ପରିଚୟ ସୃଷ୍ଟି କରିବା ପାଇଁ ପ୍ରତିଟି ଛାତ୍ର ନିଜକୁ ଆଗଭର କରିପାରିବେ। ଏଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅନୁଧ୍ୟାନ ଓ 5T ଅବଲମ୍ବନରେ ବୋଷର ଭବିଷ୍ୟତ ନିଶ୍ଚିତ ରୂପେ ଉଜ୍ଜ୍ୱଳିତ ଆକାଂକ୍ଷା ସହିତ ରୂପାନ୍ତରୀକରଣ ଆହୁରି ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇ ସେମାନଙ୍କୁ ବିକଶିତ କରିପାରିବ। हेलो टू इंजन फैमिली, वेलकम बैक टू द ब्लॉग। मुलिस बसिस मुलिस नेसिस आ केमते सर आपण हो संत बोलतीबे सेन गोर तांदु आ एंड गाइस आज रो माने गोटे डे होची पूरा स्पेशल डे हमरो माने कोन समस्त को भई ऑल माने बोसियंस। सो माने जदी आपण माने सब नुवा देखछंती माने ई चैनल रे हम बोस वीडियो प्लीज सब्सक्राइब करंतु, एबे सब्सक्राइब करंतु, लाइक करे दरकार नै, आराम से वीडियो देखला परे आपण माने लाइक करिवे, वीडियो लास्ट तक देखंतु तापर केन लागला कोन करिया। आज आपण जान पडथिबे कोन कसे देखि जान पडथिबे। आज हमर होची बोस रो 100 इयर सेलिब्रेशन, देखि पडथि 17th एंड 18th माने 2 डेज हबो। आज 17th काली आउट डे 2 अछि। तो आज रो ब्लॉग होची पार्ट 1 ब्लॉग। तो माने कोन जल्दी सब्सक्राइब ता कर देबे तो 18 बर्थडे माने 18 पार्ट ता भी आपण माने आराम से देख परिवे। सो आज वीडियो पूरा अलग प्रकार हो जाऊ, जम्मा टेंशन न माने नबा कथा नुहे, सब पूरा डिटेल रे वीडियो देखाव, सब किछ के कोन डेकोरेशन है जे हम बोस रो फोटो आपण माने स्टार्टिंग रो हम बाहर का सर्च खाली आपण माने गेटा देखंदु, तापर भीतर डेकोरेशन देखला हम पूरा अलग प्रकार पूरा एबे जहा देखिबे देखिबे आ ठीक संधेला पर तापर एम देखाव ए हमर जी एटा हमर गेट। चलो फाइनली टाइम होची एंट्री टाइम, बोस रे बेलून बेलून भी लगाय जे हमर बोस रो देखि दो ठीक के बेलून दा देखि जे हमर पर बोस रो देखि बेलून देखि दो ठीक देखा जा 100 इयर्स हो येटा आउ अलग प्रकार डेकोरेशन हे छि लाइट गुडा सब लागि छि कि संधे ठीक ले देखा जीवा देखा सांग मन सब जहां अछन इटा हम संगे रे ठीक के यूनिक हे आछो देखिए टिका भितर जा कमी कौन हो कौन मैंने कौन कौन है आज भिडियो बेस लंबा करानी आराम से देखिए टे जदि भी लंबा हो तो लास्ट देख लास्ट जाए देखिए आज स्टार्टिंग जो आम सिनेमाटिक्स गुडा कमी कौन लगेगा कमेंट कर ना सर खाया मैंने 100 डे सेलिब्रेशन देखिए कौन कौन देखी दो मैंने ब्रेकफास्ट कौन ब्रेकफास्ट लंच स्नैक्स अच्छी तो देखिए कौन कौन सो चलो कौन खाया देखिए अलग प्रकार सो खाया सत्तर रे खाइब अठर टिकेट देख दीटा आम टिकेट मिली दीटा अठर टिकेट कबार अच्छे हाँ मान दीटा तोर तुटा निकास तुम खाई सर मुझे खाइब उपमा तरकारी दूसरी कदमी हेल्दी डाइट। चलो ना ना जिते जार कदल मो सब लंबा कदल देखियो देखो हेड़े बड़ कदल देखो तो कदली का बड़ा मुंह मारी कदली पिस्तर वाला है ये सुन बे कदली काली गछर तोला है के होला बड़ा मुंह मारी रोई ए बड़ा मुंह मारी रोई जा कदली तमरो कहते कदली पर नदर जा माने खाई बाय तो भाई भाई लोभ लागियो लोभ लागियो खाई दो ना खाई दे ना पूरी दे जा कर दो पाटा पूरी दियो मामा ना पूरी घर को जो ड्रेस चेंज करे जीबा हमें हां जीबा
ଆପଣମାନେ ସବୁ ଜାଣିଥିବେ ଆମ ସୁଜଲ ଏବଂ ସବୁ ସାଙ୍ଗମାନେ ଅଛନ୍ତି ଆସିଲେଣି କହୁଥିଲେ ପାଚିନି ବି ଟାଣ ଅଛି ମାନେ ୟାର କଦଳୀ ଉପରେ ତୋର କାହିଁକି ଭାଇ ଏତେ ଚିନ୍ତା ତାକୁ ଦରକାର ତ ଦେହରେ ଜୀବନ ନାହିଁ ଦେଇଛି ବୁଧବାରଟାରେ କଦଳୀ ଦଉଛନ୍ତି କାଲି ଗୁରୁବାରଟାରେ କଣ ଦେବେ କଣ ଦେବେ ଭାବୁଛ ତ ଦେବେ ଅଙ୍ଗୁର ଦେବ ଗୀତଟା ଟିକେ ବନ୍ଦ କରିଦେବା ନହେଲେ କପିଟ ତ ଆସିଯିବ ଯେମିତି ହେଲେ ସୋ କ୍ଲାସ ସେପଟେ ଆମ କଲେଜ ସେଠି 100 ଇୟର ସେଲିବ୍ରେସନ ଚାଲିଛି ଆମେ ଏଠି ମୋର ଭାଇ ଡ୍ରେସ୍ ଚେଞ୍ଜ କରିବାକୁ ପଳେଇ ଆସିଥିଲା ମାନେ ଆଲାଉ ନାହିଁ ମାନେ ପିଲାଙ୍କର ଆଲାଉ ନାହିଁ କଲେଜ ଡ୍ରେସ୍ ଆଲାଉ ଯିବ ସମସ୍ତଙ୍କୁ ସେଇଠି କିନ୍ତୁ ଭାଇ ଟିକେ ଆମର ଟିକେ ନହେଲେ କେମିତି ହବ ଏବେ ଯିବା ଆସିଯାଇଛି ତ ବୁଲିବାକୁ ଭାଇ ତାର ବୁଲିବାକୁ ଯାଇଛି ଆଣ୍ଡ ମୁଁ ଏପଟେ ସୋ ଦେଖିବା ଟିକେ ବୁଲି ଦେଇକି ଯିବା କଲେଜ ଏବେ ତ କଲେଜ ବାହାରି ସାରିଲୁଣି ସୋ କେତେ କ'ଣ କିଏ କ'ଣ ଆସିଲେଣି କ'ଣ ହେଇଛି କ'ଣ ନାହିଁ ଦେଖିବା ସେଠି ଯାଇକି ଏପଟେ ଆମର ହେଉଛି ଭାଇମାନଙ୍କର ସବୁ ଏଇଠି ଚାଲିଛି BPFT ଆଣ୍ଡ ଆମର ହେଉଛି ଆଉ ଏଇଟା ଆମର ସବୁ ପାର୍କିଂ ଏଠି ସବୁ ଗାଡ଼ି ରଖାହେଉଛି ଆମର ବସ୍ ପାଇଁ ଏଣ୍ଡିକଟ ଦେ ରହିଛା ଆଣ୍ଡ ଏଇଠି ଆମର ହେଉଛି ଏଇଟା ଆମ ବୋସ୍ କଲେଜ ଏଇଟା ଆମର ଦେଖିଦିଅ ଟିକେ ଚାଲ ଗାଡ଼ିରେ ପାର୍କିଂ ରଖିକି ଯିବା ଏଣ୍ଟ୍ରି କରିବା ଆମ ଗେଟ୍ ଭିତରେ କିଛି ତ ଦେଖିନି ଏବେ ଯାଇକି ଚାଲନ୍ତୁ ଦେଖିବା ବି ସେଠି ବହୁତ ଲମ୍ବା ହେଲାଣି ଗୋଟେ ଏବେ ଯାଇ ଦେଖା ହେଇନି ଚାଲ ସବୁ ଡେକୋରେସନ ସବୁ ଦେଖିପାରୁଥିବେ ତ ଏସବୁ ଡେକୋରେସନ ଏବେ ଆପଣମାନଙ୍କୁ ଏମିତି ଦେଖାଯାଉଛି ନହେଲେ ରାତିରେ ବି ଆପଣମାନଙ୍କୁ ସବୁ ଦେଖିବି ମାନେ କେଉଁଭଳି ଡେକୋରେସନ ହେଇଛି ଲାଇଟ୍ ଫାଇଟ୍ ଲାଗିଲା ପରେ କେମିତି ଦେଖାଯାଉଛି ସବୁ ଦେଖାଯିବ ଆପଣମାନଙ୍କୁ ହେଲା ତ ଲାଷ୍ଟ ଯାଇ ତମ ଭିଡ଼ିଓଟା ରାତିରେ ସେଠୁ ସେପଟେ ସିନେମାଟିକ୍ସ ଆପଣ ସବୁ ଦେଖିସାରିଥିବେ କିଏ ପିଲା ପୁରା ମାନେ ହେଉଛି ପୋକ ମାଛ ଭଳିଆ ବହିଛନ୍ତି ଏଠି ଦେଖ କେଉଁଭଳିଆ ପିଲା ଆସନ୍ତି ପୁରା ଫୁଲ୍ This robust background has enabled him in optimizing processes, enhancing operational efficiency, and harnessing technology to I think somewhere in August, September, Harry was in touch with me saying that, you know, we need to do something for boss because Dr. Mohanty is highly energetic and, you know, he wants to do a lot of stuff for the institute. Upskilling, bringing new technologies to the institute, new curriculums for the institute. So Harry and we were doing some brainstorming. Guys, jo mane hoji program ra jannathiyo schedule guda ko to eto sar dekhi diunta man total eto schedule ta eto so that's how it all started. Yes, I mean, maybe couple of months ago. Video pause kare dekhibo sabu. So tamo kichi interesting laguchi ebe laguchi interesting ebe kichi laguchi କିଛି ଇଣ୍ଟରେଷ୍ଟିଂ ଲାଗୁନି ଭାଇ ତ ଆଉ ଟିକେ ମାନେ ଆଇ ଥିଙ୍କ ଆଉ ଟିକେ ପରେ କିଛି ହବ ଷ୍ଟାର୍ଟ ହବ ଭଲ ଭଲ କିଛି ହବ ସୋ ଆଉ ଟିକେ ପରେ ଆସିବା ବହୁତ ଜଲ୍ଦି ପଳେଇ ଆସିବା ଚାଲ ଯିବା ସେ ମାନେ ଯେଉଁ ସ୍ପିଚ୍ ଦେଉଛନ୍ତି ଯେଉଁମାନେ ସାର୍ ମାନେ ସେମାନେ କିଛି ଆମରି କଲେଜ ବିଷୟରେ କିଛି କହୁଛନ୍ତି ସୋ ଦେଖିବା ଆମେ ଟିକେ ବୁଲିକି ଆସିବା ଟିକେ ପରେ ଟିକେ ଯେତେବେଳେ ଆଉ ଟିକେ କ'ଣ ଡ୍ୟାନ୍ସ ଫ୍ୟାନ୍ସ କ'ଣ ହବ ସବୁ ହବ ଇଣ୍ଟରେଷ୍ଟିଂ ପାର୍ଟ ଅଛି ଯେଉଁଟାକି ଇଭିନିଂ ପରେ ସେକେଣ୍ଡ ହାଫ୍ ପରେ ସେଇଟାକି ଆପଣମାନେ ଦେଖିବା ସେଇଟା ଦେଖିବା ପାଇଁ ଲାଷ୍ଟ ଯାଇ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଯାଇ ଦେଖିବାକୁ ପଡ଼ିବ ମୁଁ ଭିଡ଼ିଓ ଲମ୍ବା କରିବି ଆପଣ ଦେଖିବାକୁ ପଡ଼ିବ ବେଶୀ କିଛି କଥା ନାହିଁ ଗୋଟେ ଫିଲ୍ମ ବନାବ ସବୁ ଏଣ୍ଟ୍ରି ମାରି କୁଆଡେ ସବୁ ଗଲେଣି ସବୁ ଜୟ ଜଗନ୍ନାଥ ଆଜି ଆମର 17ରେ ବି ଆମର କ'ଣ ଗୋଟେ ଇନାଗ୍ରେସନ ଥିଲା ଆମର ପୁରୀରେ ନା କ'ଣ ଗୋଟେ ବା କ'ଣ ଗୋଟେ ପାଣ୍ଡୁବାବୁ କାହିଁ ମୋ ଜୟ ଜଗନ୍ନାଥ ଜଗନ୍ନାଥଙ୍କର ଆମର ଜୟ ଜଗନ୍ନାଥ।
বেশি বুঝলি। ହଁ ହଁ ଆଜି ତ ଯେହେତୁ ମାନେ 100 ଇୟର୍ ସେଲିବ୍ରେସନ ଆମର ଚାଲିଛି ଭିତରେ, ତ ମୁଁ ଭିତରୁ ନ ଯାଇକି ଏଠି କାହିଁ ବାହାରେ ମୁଁ ବ୍ଲଗ୍ କରୁଛି। ରିଜନ୍ ହେଉଛି ଏଇଆ କି ଯଦି ଏବେ ଆମେ ମାନେ ଦିନ ଦିନ ଯଦି ଆପଣମାନଙ୍କୁ ଏଇସବୁ ମାନେ ସାର୍ ଯେଉଁମାନେ ସବୁ କହୁଛନ୍ତି ଯାହା ବି ଯଦି ଏମାନେ ଦେଖେଇଦେବୁ ତାହେଲେ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟଟା ପଳେଇବ। ତ ଏବେ ବି ଏନ୍ଜୟ କରାହବ ମାନେ ବୁଲାବୁଲି କରିକି, ଆଣ୍ଡ ସନ୍ଧ୍ୟାବେଳେ ତ ଭାଇ ଅଲଗା ପ୍ରକାର ଏନ୍ଜୟ ହେବ। ତ ଜମା ଟେନସନ୍ ନେଲେ କା ନାହିଁ, ଚାଲ ଯିଏ ଯିଏ ବି ସବୁ ଅଛନ୍ତି ଏଇଠି ଆମର ସବୁ ଦେଖୁଛନ୍ତି ବାସ୍ କିଛି ଟାଇମ୍ ପାଇଁ ବି ଥାଏ। ଆଣ୍ଡ ଆପଣମାନେ ଜାଣିଥିବେ ଆଉ କିଛି ମାନେ ଆମର ଧାଡ଼ି ରହିଗଲାଣି, ଯେହେତୁ ଧାଡ଼ି ରହିଲାଣି ତ 5 to 6 months ଆମର ମାନେ କୋର୍ସ କମ୍ପ୍ଲିଟ୍ ହେଇଯିବ। 4 to 5 months ତାପରେ ଜାଣିଥିବେ ବଟ ଆମର ଯେତିକି ଗ୍ରୁପ ଏବେ ଅଛି ଏବେ ଯେତିକି ଦେଖୁଛନ୍ତି ମାଇ କନଷ୍ଟାଣ୍ଟ ଦ୍ୟାଟ ଟର୍ମ ସେଜ୍ କନଷ୍ଟାଣ୍ଟ ଦେଖ ଯାହା ବି ହେଲେ ମାନିବାକୁ ପଡିବ, ଡାଏଟ ମେଣ୍ଟେନ କରିବାକୁ ଦେଇଛନ୍ତି ଆଉ କଣ କିଛି କହିପାରିବେ କି ଯାହା ଦବା କଥା ପିଲାମାନେ ଝିଅ ପିଲାମାନେ କିଛି କହିପାରୁନାହାନ୍ତି ହେଲା। ଆଉ ମାନେ ସକାଳେ ଷ୍ଟାଟସ୍ ଦେଖିଲା ବେଳକୁ ସେ ଉପମା ତରକାରୀ କଦଳୀ ମାନେ ଫଟୋ ଟିକେ ସବୁ ଷ୍ଟାଟସ୍ ଦେଇଦେଇଛନ୍ତି। ଏତେ କଥା 100 ବର୍ଷ ହଉଛି ଗଭର୍ଣ୍ଣମେଣ୍ଟ ଏତେ ଟଙ୍କା ଖର୍ଚ୍ଚ କରୁଛି ମାନେ ଆମର ଖାଲି ପଇସା ନେଇଥାନ୍ତା ଖାଇବା ପାଇଁ ଭଲ ଖାଇବା ଟିକେ ଦେଇଥାନ୍ତା। ତାକୁ ଦେଖିଲା ଲାଗୁଛି ମାନେ ଯେମିତି ଅଲଗା ପ୍ରକାର ଲାଗୁଛି ମାନେ କଣ ଭଲ ଜିନିଷ ଛାଡ଼
ଗାଡ଼ି ଚଲାଟା କେମିତି କ'ଣ ଲାଗିଲା? ମାନେ ମୋତେ ଗାଡ଼ି ଚଲା ଜଣା ଅଛି, ବଟ୍ ମୁଁ ରୋଡ଼ ଉପରେ ବି ଚଲାଏନି, ସୋ ଏତେ ପ୍ରାକ୍ଟିସ୍ ନାହିଁ, ଏତେ ଟଚ୍ ନାହିଁ ଗାଡ଼ିର, ବଟ୍ ଛୋଟବେଳେ ଚଲାଉଥିଲି ବାପାଙ୍କ ଆଗରେ ବସିକି, ସେତିକି ଯାହା ଶିଖିଛି, ଆଉ ଭାଇ ଯା ବେଳେବେଳେ ଦୁଇ ମିନିଟ୍ ଚଲେଇ ଦିଅ। ମାନେ କ'ଣ ମୋ ବ୍ଲଗ୍ରେ କପିରାଇଟ୍ ତ ଆସିଯିବ ମୁଁ ଜାଣିଛି, ମାନେ ଯେଉଁ ଗୀତ ଗୀତ ବଜାଉଛି, ଖାଲି ଆପଣମାନଙ୍କୁ ଏଣ୍ଟରଟେନ୍ ପାଇଁ। ଓକେ, ସୋ ଯଦି ଯେଉଁମାନେ ଭିଡ଼ିଓଟା ଏବେ ଯାଇକି ଦେଖୁଛନ୍ତି, ଯେଉଁମାନେ ଲାଇକ୍ କରୁନାହାନ୍ତି ଏବେ ହିଁ ଲାଇକ୍ କରିଦିଅ, ହେଲା। ବସ୍ ଆଉ କ'ଣ କରିପାରିବ, ଆଉ କିଛି କରିପାରିବନି, କେତେ କର ଲାଇକ୍ କରିଦେବ, ତ ଭିଡ଼ିଓ କରିପାରୁନ ଲାଇକ୍ କରିବା କର। ଯେଉଁମାନେ ବି ଦେଖୁଛ ପ୍ଲିଜ୍ ଲାଇକ୍ କର, ଯେଉଁମାନେ ହେଉଛି ବି ଚାହୁଁଛ ମାନେ ୟୁଟ୍ୟୁବ ଫୁଟ୍ୟୁବ୍ ଯେଉଁ କରୁଛ, ଟିକେ ଟିକେ ଯେଉଁ ଷ୍ଟାର୍ଟ କରୁଛ, ମାନେ ଭାବିଲେ ଭଲ ଲାଗୁନି, ଭାବିଲେ କର, କର ଭାବିଲେ କିଛି ହବନି, ନିଜେ ନିଜେ ମାନେ ନିଜେ ମୋଟିଭେସନ କର, ହେଲା। କିଏ କ'ଣ କହିବ, କିଏ କ'ଣ ଭାବିବ ଭାଇ, ଭାଇ ଏଇଥି ଭାଇ ମୁଁ ରୋଷ୍ଟ କରିଦେଲି, ହଁ ଭାବୁଛୁ ତ, ରୋଷ୍ଟ କରି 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 ଲାଷ୍ଟକୁ ମୋତେ ବି ଖରାପ ଲାଗିଲା, ରୋଷ୍ଟ କଲା ପରେ ଶୁଣିଲିନି, କରୁଛନ୍ତି କରନ୍ତୁ, ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ। ସୁଭାଷ ମୋର କଣ ମାଲ କଣ ଆଣିବି କହୁନୁ, ଚାଲ ଟିକେ ୟା ଭିତରେ ଆମେ ଟିକେ ଆସିବା ନା, ସବୁଆଡ଼େ ବୁଲିବାର ଅଛି ନା ନାଇଁ, ସବୁଆଡ଼େ ଟିକେ ଯାଇକି ମୁଁ ଟିକେ ମାରିଦେଇ ଆସିବା। ଏବେ ଆମେ ଟିକେ ଯିବା ଆମର ଲଭର୍ସ ପଏଣ୍ଟ, ସମସ୍ତେ ଜାଣିଥିବେ ଉପରେ ପୁରା ଚଢା ଉପରେ ପୁରା ବ୍ୟସ୍ତ ଅଛି, କହୁଛି ଭାଇ ଏଥର କଲ୍ ମାରିଲେ କେମିତି ହବ, ଏଇଟା ଆମର ଲଭର୍ସ ପଏଣ୍ଟଟା, ଗୁପ୍ଚୁପ୍ କିଆ ଚଲେଇଛନ୍ତି ସବୁ। ଗୋଟେ ବଢିଆ ଜିନିଷ ଆପଣ ସବୁ ଦେଖିବାକୁ ଯାଉଛି, ଯେଉଁମାନେ ସବୁ ଆମର ଯୋଉ ପଲିଟିକାଲ ମାନେ ପଲିଟେକ୍ନିକାଲ ଯୋଉ ପିଲାମାନେ ଯୋଉ ସବୁ ଷ୍ଟୁଡେଣ୍ଟ ସବୁ ବନେଇଛନ୍ତି, ସବୁ ଭଲ ମାନେ ଭଲ ଭଲ ସବୁ ପ୍ରୋଜେକ୍ଟ ସବୁ ବନେଇଛନ୍ତି, ସମସ୍ତେ ମାନେ ଭଲ ଭଲ ପ୍ରୋଜେକ୍ଟ ଆଣିକି ସବୁ ଦେଖାଉଛନ୍ତି, ହେଲା। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ ପିଲା ଆସନ୍ତି, ଆମର ଆଇଟିଆଇର ବି ଆସନ୍ତି, ଆସ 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 ଚାଲ ଆପଣମାନେ ଦେଖିବା ସମସ୍ତଙ୍କୁ, ମାନେ ଯେହେତୁ ମୁଁ ଆପଣଙ୍କୁ ଯଦି ମାନେ କହିବି ଏହାର କରେଣ୍ଟ ଜିନିଷ, ଏଇଟା ଆମେ ଆକ୍ଚୁଆଲି ଡିଜାଇନ୍ କରିଛୁ କିନ୍ତୁ ମାନେ ବନେଇଛୁ, ଏଇଟା ମ୍ୟାଚ୍ କରିବନି ହୁଏ, କାରଣ ଆମେ ନିଜେ ଏଇଟା ମ୍ୟାନୁଫ୍ୟାକ୍ଚରିଂ କରୁ, ଚେଚିସ୍ ଯେତିକି ହେଇଛି ଟୋଟାଲ ଆମେ ନିଜେ ଏଇଠି ଆମର ଯେଉଁ ଅଟୋ କାର୍ଡ କାର୍ଡ କ୍ୟାମେରା ଆପ୍ ଅଛି, ଆମେ ସେଥିରେ ଡିଜାଇନ୍ କରୁ, ଚେୟାର ହୁଇଲ୍ ପାଖରୁ ଡିଫରେନ୍ସିଆଲ୍, ତାପରେ ଆପଣଙ୍କର ଯେଉଁ ସସ୍ପେନ୍ସନ୍ ସବୁ ଆମେ ନିଜେ ଡିଜାଇନ୍ କରୁ। କ'ଣ କଲୁ, ଆମର ଏତେ ପିଲା ଏକାଥରେ ଇନଭଲ୍ଭ କରିପାରିବୁନୁ, ଆମେ ସେଠି ମାନେ ପାର୍ଟ କଲୁ, ସିଟ୍ ମେଟାଲ୍ ୱାର୍କ ପାଇଁ ସେ ଗୋଟେ ସେସନ୍ କଲୁ, କଟିଂ ପାଇଁ ସେ ଗୋଟେ ସେସନ୍ କଲୁ, ଟର୍ଣ୍ଣିଂ ପାଇଁ ସେ ଗୋଟେ ସେସନ୍, ଡିଜାଇନ୍ ଗୋଟେ ସେକ୍ସନ୍, ମ୍ୟାନୁଫ୍ୟାକ୍ଚରିଂ ୱେଲ୍ଡିଂ ଗୋଟେ ସେକ୍ସନ୍ କରିକି ମ୍ୟାମ୍ ସବୁଥିରେ ଆମର ପିଲା ଟୋଟାଲ୍ ହେଉଛନ୍ତି 150, ଦୁଇଟା ସେକ୍ସନ୍ ଅଛନ୍ତି ମ୍ୟାମ୍, ତେଣୁ ତାଙ୍କ ହିସାବରେ ଆମେ କ'ଣ କଲୁ, ସବୁ 15 ଜଣ ଗୋଟେ ସେକ୍ସନ୍, ମାନେ ଧର ଆଜି ଅଛି ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲ, ଆମେ ଗୋଟେ ସେକ୍ସନ୍ ନେଇଗଲୁ,
ସେ ଯେଉଁ 15 ଜଣ ଅଛି ୱାର୍କସପ୍ କଲେ 15 ଜଣ ଡିଜାଇନ୍ କଲେ 15 ଜଣ ଏଠି କଟିଙ୍ଗ ୱେଲ୍ଡିଂ କଲେ ଏଇଭଳିଆ କରିକି ଇନଭଲ୍ଭ କରିଗଲୁ ଆଉ ରିମୋଟ କଣ୍ଟ୍ରୋଲ ଆଚ୍ଛା ସୋ ବେସିକାଲି ଏଇଟା ଗୋଟେ ଏଗ୍ରିକଲଚର ରୋବଟ ଏଇଟା ଆମେ ବନେଇଛୁ ଏଗ୍ରିକଲଚର ସେକ୍ଟରକୁ ମାଇଣ୍ଡରେ ରଖିକି ମେନ୍ ଜିନିଷ କାମ ହେଲା ଯେମିତି ଅର୍ଲିଅର୍ ଟାଇମ୍ରେ କ'ଣ ହେଉଥିଲା ଫାର୍ମର ମାନେ ତାଙ୍କ ମାଟିର ସାମ୍ପଲ ନେଇକି ଲ୍ୟାବ୍ ଯାଉଥିଲେ ତାପରେ ବହୁତ ଟାଇମ୍ ପିରିୟଡ୍ ପରେ ତାଙ୍କୁ ସେ ଟେଷ୍ଟର ରେଜଲ୍ଟ ମିଳିଥିଲା ଏବେ ଆମେ ଏଇଠି କରିଦେଇଛୁ ଗୋଟେ ସଏଲ ଏନ୍ପିକେ ସେନ୍ସର ଲଗେଇଛୁ ଗୋଟେ ସଏଲ ମଏଶ୍ଚର ସେନ୍ସର ଲଗେଇଛୁ ଏନ୍ପିକେର କାମ ହେଲା ସଏଲରେ କେତେ ନାଇଟ୍ରୋଜେନ୍ ଫସ୍ଫରସ୍ ଆଉ ପଟାସିୟମ୍ ଅଛି ତାହାର ଭାଲ୍ୟୁ ଆଟ୍ ଏନ୍ ଇନ୍ଷ୍ଟାଣ୍ଟ ବଟେଇବ ଆଉ ସଏଲ ମଏଶ୍ଚରର ବି ସେମ୍ କାମ ସଏଲରେ କେତେ ମଏଶ୍ଚର ଆଜ୍ ଏନ୍ ଇନ୍ଷ୍ଟାଣ୍ଟ ବଟେଇବ ଏଇଟା ଯାକର ଭାଲ୍ୟୁ ଆମେ ଆମକୁ ଆଟ୍ ଦ ଇନ୍ଷ୍ଟାଣ୍ଟ ଶୋ ହେବ ଏନ୍ର ପିର କେର ଆଉ ଏପଟେ ଯେଉଁ ସଏଲ ମଏଶ୍ଚର ଲାଗିଛି ତାର ବି ଭାଲ୍ୟୁ ଶୋ ହେବ ଏବେ 35 ପାଇଁ ଏଇଟା ଜିରୋ ଶୋ କରୁଛି କ'ଣ ପାଇଁ ସଏଲରେ ଲାଗିନି ଏଇଟା 35 ଆରାଉଣ୍ଡ ସରାଉଣ୍ଡିଂ ର ଯେତିକି ବି ମଏଶ୍ଚର ତା ଏବେ ପୁରା ସର୍ଟଲି କ'ଣ କହିବେ ପୁରା ସର୍ଟ ଫାର୍ମର୍ସକୁ ହେଲ୍ପ କରିବା ପାଇଁ ଆଚ୍ଛା ଦେଖ ଏବେ ଦେଖ ଏନ୍ପିକେ ଜିରୋ ଯେ ଥିଲା ହଁ ଏନ୍ପିକେ ସେନ୍ସର ଯେତେବେଳେ ଆମେ ସଏଲ ଇନ୍ସର୍ଟ କରୁଛୁ ଭାଲ୍ୟୁ ଚେଞ୍ଜ ହେବ ହଁ ହଁ ଏବେ ହେଲା ୱାନ୍ ହେଲା କିଏଟା ଏବେ 12 5 12 ହଁ ହଁ ଏନ୍ପିକେ ଚେଞ୍ଜ ହେଲା ଯେତେବେଳେ ଆମେ ସଏଲ ଲଗେଇଲେ ହଁ ଏବେ ଆମର ସଏଲ ମଏଶ୍ଚର 35 ଅଛି ସରାଉଣ୍ଡିଂ ଏୟାର ଯୋଗୁଁ ଆମେ ସଏଲ ମଏଶ୍ଚରରେ ଏମିତି ମାନେ ସଏଲଟା ପୁରେଇବା ଏବେ ପୁଣି ସଏଲ ମଏଶ୍ଚର ଭାଲ୍ୟୁ ଚେଞ୍ଜ ହେଇଯିବ 35 ଏକ୍ସିଡ୍ କରିବ 255 ଏମିତି ହେଇଯାଇଛି ଡିପେଣ୍ଡ କରେ ତମ ସଏଲରେ କେତେ ମଏଶ୍ଚର ଅଛି ମାନେ ସଏଲରେ କେତେ ପାଣି ଜେନେରାଲି ଏଇଟା ଏବେ ଫାର୍ମର୍ସକୁ ହେଲ୍ପ କରିବା ପାଇଁ ଏଇଟା ହେଲା ସସ୍ପେନ୍ସନଲେସ୍ ଟାୟାର ଏଇଟା ସବୁ ଆମର ଅଛି କ'ଣ ବେସିକାଲି ଆମର ସ୍ମାର୍ଟ ସୋସାଇଟି ସ୍ମାର୍ଟ ସୋସାଇଟିରେ କ'ଣ ହେବ ଏନର୍ଜିକୁ କେମିତି ଆମେ ଏଫିସିଏଣ୍ଟଲି ୟୁଜ୍ କରିବା ତା ବିଷୟରେ ଆମର ପ୍ରଡକ୍ଟ ଅଛି ଯେମିତି ଆମର ସବୁ ଏଠି ସେନ୍ସର ଥ୍ରୁରେ କଣ୍ଟ୍ରୋଲ ହେବ ୱାଟର୍ ଗାର୍ଡେନ୍ ହେଇଗଲା ପ୍ଲାଣ୍ଟ ହେଇଗଲା ତମର ଘରର ସବୁ ଆପ୍ଲାଏନ୍ସ ବି ଏଠି ଅଟୋମେଟିକାଲି ସେନ୍ସର ଥ୍ରୁରେ କଣ୍ଟ୍ରୋଲ ହେଇପାରିବ ଏକ୍ସାମ୍ପଲ କିଛି ଅଛି ଯେମିତି କିଛି ଦେଖିପାରିବେ ଯେମିତି ଆଚ୍ଛା କୌଣସି କାରଣ ଏଇଟା ଯଦି ୱାଟର୍ କମିଯାଉଛି ତ ଅଟୋମେଟିକାଲି ପମ୍ପଟା ଅନ୍ ହେଇପାରିବ ଆଚ୍ଛା ଆଚ୍ଛା ଆଉ ଘରର ସବୁ ଯାକ ଲୋଡ଼୍ ବି ଆପଣ ନିୟର ବାଇ ସବଷ୍ଟେସନ ଯୋଉଠି ବି ଥିବ ନିୟର ବାଇ ସବଷ୍ଟେସନ ସେ ଲୋକକୁ ଜଣେଇବ ତ ଆମେ ମେନଲି ଏଇଟା ୟୁଜ୍ ହେଉଛି ଯେ ଆମେ ଏଠି ଗୋଟେ କ୍ୟାମେରା ବି ରହୁଛି ଯୋଉଟା ଲାଇଭ୍ ଷ୍ଟ୍ରିମିଂ କ୍ୟାପାବିଲିଟି ରହୁଛି ଆମେ କ୍ୟାମେରାଟା ବି ଲଗେଇନୁ ସେଟା ଲଗେଇବୁ ଲାଇଭ୍ ଷ୍ଟ୍ରିମିଂ କ୍ୟାପାବିଲିଟି ରହୁଛି ମେନ୍ କଥା ଆମର ଗୋଟେ ଅବଷ୍ଟାକିଲ୍ ଅୱେର୍ନେସ୍ ବି ରହୁଛି ଧର ଗୋଟେ ତାର ଅଛି ଯେଉଁଟାକି କପଡ଼ା ଗୋଟେ ହେଇଛି ସେଠି ଫଲ୍ଟ ହେଇଛି ବଟ୍ ସେ କପଡ଼ାଟାକୁ ଦେଖିବନି କିନ୍ତୁ ଯେଉଁ ଫଲ୍ଟ ହେଇଛି ସେଇଟାକୁ ଦେଖିବ ଯେଉଁଟା ବନ୍ସ ତାର ବି ରହୁଛି ତ ଆମେ ତାକୁ ସେଠି ବି ଏଇଟା ୟୁଜ୍ କରିପାରିବା ଆଉ ଆମର ୱାଟର୍ରେ ବି ଏଇଟା ଟେକ୍ଅଫ୍ କରିହେବ ଟେକ୍ ଡାଉନ୍ ବି କରିହେବ ୱାଟର୍ରେ ଯେହେତୁ ଏଇଟା ଲାଇଟ୍ ୱେଟ୍ ଅଛି ତ ଏଇଟା ବୁଡ଼େଇବା ଚାନ୍ସ ନାହିଁ ତମେ ୱାଟର୍ ବି ଏହାକୁ ୟୁଜ୍ କରିପାରିବା ଆମର ମେନ୍ ୟୁଜ୍ ହେଉଛି ଯେ ଫଲ୍ ଡିଟେକ୍ସନ୍ ଯେତେ ଭଲ ହେବ ଆଉ ଟ୍ରାନ୍ସମିସନ୍ ଲାଇନ୍ରେ ତ ଏଇଟା ଆମର ଦୁଇଟାର କ୍ୟାପାବିଲିଟି ରହୁଛି ଗୋଟେ ହେଲିକପ୍ଟର ଆଉ ଗୋଟେ ଏରୋପ୍ଲେନ୍ ମିଶିକି ରହୁଛି ଆମେ ହେଲିକପ୍ଟର ଭଳିଆକୁ ଅପ୍ ଆଉ ରାଇଜ୍ କରିପାରିବା ଏରୋପ୍ଲେନ୍ ଭଳିଆକୁ ସ୍ପିଡ୍ ଦେଇପାରିବା ଆମେ ଦେଖିପାରୁଛୁ ଗୋଟେ ଡ୍ରୋନ୍ ଏଠି କ'ଣ ଅଛି ଏଇ ଯେଉଁ ଡ୍ରୋନ୍ଟା ଅଛି ଆକ୍ଚୁଆଲି ଏଇଟା ଆମେ ଆଗେ ବନେଇଥିଲୁ ଏଇଟା ଯଦି ବନେଇଥିଲୁ ଯେହେତୁ ଏଇଟା ୱେଟ୍ ଅଧିକ ଅଛି ଆର ବ୍ୟାଟେରୀ କାପାସିଟି ଯେଉଁ ଡିସ୍ଚାର୍ଜଟା ବହୁତ ଅଧିକ ହେଇଯିବ ଧର ଆମେ ବ୍ୟାଟେରୀ ଥରେ ଚାର୍ଜ କଲେ ଏଇଟା 15 ମିନିଟ୍ରେ ଡିସ୍ଚାର୍ଜ ହେବ ବଟ୍ ଏଇଟା ଯଦି ଆମେ ବ୍ୟାଟେରୀ ଥରେ ଚାର୍ଜ କରିବା ଏଇଟା 45 ମିନିଟ୍ ପରେ ଯାଇ ଡିସ୍ଚାର୍ଜ ଏଫିସିଏଣ୍ଟ ରହୁଛି 45 ମିନିଟ୍ ଗୋଟେ ମାନେ ବହୁତ ଏଫିସିଏଣ୍ଟ ରହୁଛି ଏହାଠାରୁ ସେଥିପାଇଁ ଆମେ ଏଇଟା ୟୁଜ୍ କରିବା ଲାଇଟ୍ ୱେଟ୍ ବି ଅଛି ଏଇଟା ହେଭି ଅଛି କ୍ୟାରି କରିବା ପାଇଁ ଆମକୁ ଅସୁବିଧା ହେବ ଥ୍ୟାଙ୍କ ୟୁ ଆମେ ସବୁ ଇଲେକ୍ଟ୍ରିକାଲ୍ ଡିପାର୍ଟମେଣ୍ଟ ସବୁ ଆମ ବୋସ୍ କଲେଜ ସବୁ ଏମିତି ମାନେ ସବୁ ପ୍ରୋଜେକ୍ଟ ସବୁ ବନେଇଛନ୍ତି ସୋ ଗୋଟେ ସର୍ଟଲି ଓଭରଭ୍ୟୁ ଆପଣମାନେ ସମସ୍ତେ ମାନେ ସବୁ ଉପରେ ଦେଖେଇଦେଉଛି ବସ୍ ସେତିକି ଆଉ ଏଇଟା କ'ଣ ଅଛି ଏଇଟା ଗୋଟେ କ'ଣ ଏଇଟା ହେଉଛି ଏଇଟା ସବୁ ବନା ହେଇଛି ଏଇଟା ଗୋଟେ କ'ଣ ଅଛି ଆପଣ କେଉଁଠୁ ଆସିଥିଲେ ଆମର କୌଣସି ଇନ୍ସିଡେଣ୍ଟ ହେଲେ ଏଲ୍ପିଜି ଗ୍ୟାସ୍ ଲିକ୍ କଲା ଫାୟାର୍ ଡିଟେକ୍ଟ କଲା ଆମ ଫୋନକୁ ନୋଟିଫିକେସନ୍ ଯାଏ ତ ଆମେ ଆଲର୍ଟ ହେଇଯିବା କି ଆମ ରୁମ୍ରେ ଏଇ ଇନ୍ସିଡେଣ୍ଟ ହେଇଛି ଆଉ ଇଏ
ଏସବୁ ହେଉଛି ଯେଉଁ ଆସିଛି ମାନେ ଡେମୋ ଟାଇପ୍ର ଥୁଆହେଇଛି, ଏସବୁ ହେଉଛି ୱେଷ୍ଟ, ମାନେ ୱେଷ୍ଟ ଜିନିଷରେ ତ ଗୋଟେ ବେଷ୍ଟ ଜିନିଷ ପ୍ରଡକ୍ସନ୍ କରାହେଇଛି, ସେଇଟା ଡେମୋଷ୍ଟ୍ରେସନ୍ ଏଠି କରିଛୁ। ଆଚ୍ଛା ଆଚ୍ଛା ଠିକ୍ ଅଛି, ଥ୍ୟାଙ୍କ ୟୁ ସୋ ମଚ। କରୁଛନ୍ତି ଏଇଟା ଆମର ବୋଷ କଲେଜର, ଆମ ବୋଷ କଲେଜର ପ୍ରୋଜେକ୍ଟ। ହଁ କୁହ। ଏଇଟା ହେଲା ଆମର ପୋଲିସ ସର୍ଭିଲାନ୍ସ ସିକ୍ୟୁରିଟି ଟାଇପ୍ ରୋବୋଟ, ତାକୁ ଆମେ ୟୁଜ୍ କରୁଛେ PCR ଯେମିତି ରହୁଛି ଆମର ସିକ୍ୟୁରିଟି ୟୁଜ୍ କରିବା ପାଇଁକି, ସେମିତି ୟାକୁ ବି ଆମେ ୟୁଜ୍ କରୁଛେ ସେଥିପାଇଁକି। ଏଇଟା ଆମର ଯେମିତିକି ସ୍ପେସିଫିକ୍ ଏରିଆରେ ରହିପାରିବ, ସ୍ପେସିଫିକ୍ ଲୋକେସନ୍ରେ ଆମେ ୟାକୁ ଚାହିଁଲେ ହେଲମେଟ୍ ଚେକିଂ, ତା ଦେହରେ ଆମେ ସିଟ୍ ବେଲ୍ଟ ଆଉ ଓଭର୍ ସ୍ପିଡ଼ିଂ ଟେଷ୍ଟ କରିପାରିବା। ତାପରେ ବି ଆମେ ଚାହିଁଲେ ଯଦି କୌଣସି ପ୍ରକାର କ୍ରୁସିଆଲ ଆକ୍ଟିଭିଟିଜ୍ ରହୁଛି କିମ୍ବା କ୍ରିମିନାଲ ଆକ୍ଟିଭିଟିଜ୍ ରହୁଛି, ସେଠିକାର ସେ ରିଅଲ୍ ଟାଇମ୍ ଫୁଟେଜ୍ ଆଉ ରିଅଲ୍ ଟାଇମ୍ ଲୋକେସନ୍ କଣ୍ଟ୍ରୋଲ ରୁମ୍କୁ ସେଣ୍ଡ କରିପାରିବ। ଏଇଟା ଡବଲ୍ ପାୱାର୍ ଆକ୍ଟିଭେଟେଡ୍ ଅଛି, ଯେମିତିକି IoT ବେସ୍ ରହିଛି, ମାନେ ସେ ନିଜେ ନିଜେ ଚାହିଁଲେ ବି ଯେଉଁ କରିପାରିବ AI ଥ୍ରୁରେ, ଆଉ ଚାହିଁଲେ ମ୍ୟାନ୍ ପାୱାର୍ରେ ବି ଆମେ ୟାକୁ ଅପରେଟେଡ୍ କରିପାରିବା, ଗୋଟେ କଣ୍ଟ୍ରୋଲ ରୁମ୍ରେ ଜଣେ ଚାହିଁଲେ କେହି ଅପରେଟ୍ କରିପାରିବ। ତ ଏଇଟା ଆଧିରେ ବି ଆଉ ଗୋଟେ ଫିଚର୍ସ ରହିଛି ଯେଉଁଟା ହେଲେ ଏଇ ଦୁଇଟା, ଏଇଟା ଯଦି ଆମେ ପ୍ରେସ୍ କରୁଛେ ତ ସେ ଯଦି କୌଣସି ବ୍ୟକ୍ତି ଅଛି ସେ କୌଣସି ପ୍ରୋବ୍ଲେମ୍ ଅଛି, ତା ପାଖରେ ଫୋନ୍ ନାହିଁ, ସେ କୌଣସି ପ୍ରକାରରେ କଣ୍ଟାକ୍ଟ କରିପାରୁନି ପୋଲିସ୍ ଷ୍ଟେସନ୍କୁ, ସେ ଯଦି ଏଇଟାକୁ ପ୍ରେସ୍ କରିବ ସେଥିପାଇଁକି ତା'ର ରିଅଲ୍ ଟାଇମ୍ ଲୋକେସନ୍ ସହିତ ସେ ମେସେଜ୍ ଡାଇରେକ୍ଟ ଯିବ କଣ୍ଟ୍ରୋଲ ରୁମ୍କୁ, ସେଥିପାଇଁକି ଆମେ ଚାହିଁଲେ ନିୟରେଷ୍ଟ ପୋଲିସ୍ ଷ୍ଟେସନ୍କୁ କରିପାରିବା। ଆଉ ଏଇ ସୁଇଚ୍ଟାକୁ ଯଦି ପ୍ରେସ୍ କରିବ 20 seconds ଡିଲେରେ ଗୋଟେ କଲ୍ ଯିବ ସେଇ କଣ୍ଟ୍ରୋଲ ରୁମ୍କୁ, ସେ ଚାହିଁଲେ ତାଙ୍କ ସହିତ କୌଣସି ପ୍ରକାର କ୍ୱାରି ତାଙ୍କର ଯାହା ବି ଅଛି ତା ସହିତ କଥା ହେଇପାରିବ। ଥ୍ୟାଙ୍କ ୟୁ। ହେଲା ସିଭିଲ ଇଞ୍ଜିନିୟର୍ସ ମାନଙ୍କର ପ୍ରୋଜେକ୍ଟ ଏବେ ଆସିଛି ଟାଇମ୍, ଆଉ ସିଭିଲ ଇଞ୍ଜିନିୟର୍ କ'ଣ ଝାଡ଼ିଛନ୍ତି ଦେଖିବା କ'ଣ କରୁଛନ୍ତି ଦେଖିବା। ହଁ ଠିକ୍ ଅଛି, କ'ଣ ଆମ ସବୁ ପ୍ରୋଜେକ୍ଟଟା ଡବଲ୍ ଡେକର୍ ବ୍ରିଜ୍ ଜାଣିଛୁ? ହଁ ଆମେ ଜାଣିଛୁ, ଆମର ଯେହେତୁ ଆପଣ ସମସ୍ତେ ଜାଣିଥିବେ ଆମର ସିଭିଲ ବ୍ରାଞ୍ଚ, ସୋ ଆମେ ବି ଟିକେ ଜାଣିଛୁ। ତ ଆମ ଭାଇ ଯେମାନେ ଜାଣିଛନ୍ତି ଯେମାନେ କରିଛନ୍ତି ସେମାନେ କିଛି କହିବେ, ତାଙ୍କ ମୁହଁରୁ କିଛି ଶୁଣନ୍ତୁ। ଆର ତାପରେ ସିଏ ସିପ୍ ପାସ୍ ହେଇସାରିଲା ପରେ ପୁଣି ତା ଅରିଜିନାଲ ସେପ୍କୁ ଯିବ। ଦେନ୍ ଏଇଟା ଗୋଟେ କ'ଣ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆମ ବୋସ୍ ତରଫରୁ ହେଇଛି, ସୋଲାର ଇଲେକ୍ଟ୍ରିକାଲ ହେଇଯିବ ଏଇଟା କ'ଣ ହେଇଛି? ଏଇଟା ଏଇଟା ଆମେ ପୋର୍ଟେବଲ୍ ସୋଲାର ପାୱାର ସିଷ୍ଟମ୍ର ଗୋଟେ ପ୍ରୋଟୋଟାଇପ୍ ବନେଇଛୁ। ଆମେ ଆଧାରରେ ଗୋଟେ ସୋଲାର ପ୍ୟାନେଲ୍ ୟୁଜ୍ କରୁଛୁ, ଏଇଟା ଆମେ ସେଇଥିପାଇଁ ବନେଇଛୁ ଯେ ଯେଉଁଠି ଆମର ଟ୍ରାଡିସନାଲ କିମ୍ବା କନଭେନ୍ସନାଲ ଏନର୍ଜି ସୋର୍ସ ଆଭେଲେବୁଲ୍ ନାହିଁ, ଆମେ ସେଇ ଜାଗାରେ ଆକୁ ପହଞ୍ଚିବାକୁ ଚାହୁଁଛୁ। ଏଇଟା ମ୍ୟାନୁଭର କରିପାରିବ ଯେହେତୁ ଆମର ହୁଇଲ୍ସ ଅଛି, ଏଇଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ବି ହେଇପାରିବ। ତ ଆମର ଯେଉଁ ଜାଗାରେ ଏନର୍ଜି ନିଡ୍ ଅଛି ଆମେ ସେଇ ଜାଗାରେ ଆକୁ ନେଇକି ଆମର ଆକର୍ଡିଂ ଟୁ ଆୱାର ନିଡ୍ସ ଆମେ ଆକୁ ଆଉଟପୁଟ୍ ହିସାବରେ ୟୁଜ୍ କରାଇପାରିବା। ଗର୍ଲସ ମାନଙ୍କ ପାଇଁ ଆଉ କଣ ହଉଛି ମାନେ କଣ ପଇସା ଦେଇ କରିବ ଖାଦ୍ୟ ତ କହିଲେ ତ ଶୁଣୁନି ଜାଣୁନି ବସୁନି ଡମ୍ବୁରୁ କାଲି ଆସିବନି ତମେ ଆସିବନି ତମେ ପାର୍କିଂ କଣ ହେଲା ପାଲେଟ ଖୋଲା ଯାଇଛି, ମୁଁ ଯଦି ଆଉ ଥରେ ଗୋଟେ ଯଦି ଗାଡ଼ି କରିବି ସେ ଖୋଲିବନି, କେମିତି ଖୋଲିଲା ସେତେବେଳେ? ସେତେବେଳେ ମାନେ ପାର୍କିଂ ଏଭେଲେବୁଲ ଥିଲା ବୋଲି ଖୋଲିଲା, ପାର୍କିଂ ଏଭେଲେବୁଲ ସରିଯାଇଛି ହେଲା। ସେ କ'ଣ କହୁଛି ଏବେ ତମକୁ ଏବେ ବି ଯଦି ଆଉ ଥରେ ତମକୁ ସେନ୍ସ କରୁଛି ସେ ଇଣ୍ଡିକେସନ ଦେଉଛି, କହୁଛି ନା ତମେ ଯେତେବେଳେ ଗୋଟେ ଗାଡ଼ି ଭିତରୁ ବାହାରିବ ସେତେବେଳେ ତମେ ଏଣ୍ଟର କରିପାରିବ। ମୁଁ କ'ଣ କରିବି ଯେଉଁ ଭିତରେ ଯେଉଁ ଏଣ୍ଟର ଅଛି ମୁଁ ଏବେ ଏକ୍ଜିଟ୍ କରିଦେବି, ଦେଖ ଏବେ ଗ୍ରୀନ୍ ହେଇଗଲା ସେଠି ମତେ କଣ ହେଲା ଏବେ କଣ ଲାଇଟ୍ ହେଇଗଲା, ମୁଁ ଆଉ ଗୋଟେ ଗାଡି ଏବେ ଏକ୍ଜିଟ୍ କରୁଛି ସାତଟା ହେଇଗଲା, ଦୁଇଟା ଗାଡି ଏଣ୍ଟର କରିବା ଦେଖ ଦୁଇଟା ଗାଡି କରିବା ସାତ ଅଛି ହେଲା।
ମାନେ ଏଥିରେ ଏଥିରେ ଆପଣଙ୍କର ଏଇଟା କୋଉଠୁ ଆସିଥିଲେ ଭାଇ କିଟ बचाने के लिए ये ट्रैप करके रखता है उस हीट को ठीक है और इसमें हीट सिंक लगा मॉड्यूल लगा टीईजी करके थर्मो इलेक्ट्रिक जनरेटर उसके मदद से जो हीट एनर्जी इलेक्ट्रिकल एनर्जी में कन्वर्ट होता है ଆଜିକାଲି ଜଣା ପଡୁଛି କି ରୋଡ୍ ଉପରେ ବହୁତ ଟ୍ରାଫିକ୍ ରହୁଛି ତା ଯୋଗୁଁ ଆମ୍ବୁଲାନ୍ସଟା ଷ୍ଟକ୍ ହେଇଯାଉଛି ବ୍ଲକ୍ ହେଉଛି ସେଥିପାଇଁ ଆମ୍ବୁଲାନ୍ସଟା ସେ ଆମ୍ବୁଲାନ୍ସକୁ ସେ ପୁରା ମିନ୍ସ ଏକ୍ଜାକ୍ଟ ମାନେ ସେ GPSଟା ପୁରା ଏକ୍ଜାକ୍ଟ ତାକୁ ଲୋକେସନ୍ କହିବୁ କି ଏଇ ରାସ୍ତାରେ ବ୍ଲକ୍ ଅଛି କି ନାହିଁ ତମକୁ ଏଇ ରାସ୍ତା ମାନେ ପରଫେକ୍ଟ ରୁଟ୍ ଦେବ ତମେ ସେଫ୍ଲି ଯିବ ଆଉ ଆଡ଼ଭାନ୍ସଲି ତମର ସେ ପର୍ସନ୍ ଯେ ଇଏ ଅଛନ୍ତି ପେସେଣ୍ଟ ଅଛନ୍ତି ତାଙ୍କର କଣ୍ଡିସନ୍ଟା ତାଙ୍କର କ'ଣ କଣ୍ଡିସନ୍ ଅଛି ସେଇଟା ମାନେ ମେନ୍ଲି ଆମ୍ବୁଲାନ୍ସ ମାନଙ୍କ ପାଇଁ ତାର ଭିତରେ ପେସେଣ୍ଟର ବି ତାର ଇଏଟା ये हम लोग का रिन्यूएबल एनर्जी है रिन्यूएबल एनर्जी में हम लोग का बेसिकली दो मेजर प्रॉब्लम है एक कॉस्ट इफेक्टिवनेस एक रिलायबिलिटी तो हम लोग सेम स्ट्रक्चर में दो इनपुट यूज किए हैं एक टाइडल एक सोलर तो इसके कारण हम लोग का कॉस्ट इफेक्टिवनेस कम हो गया क्योंकि सोलर का अलग स्ट्रक्चर बनाना पड़ता टाइडल का अलग बनाना पड़ता तो कॉस्ट ज़्यादा लगता तो सेम स्ट्रक्चर में दो इनपुट देके कॉस्ट इफेक्टिवनेस हो गया बाकी हम लोग का रिलायबिलिटी हो गया अगर हम टाइडल से भी जनरेट कर सकते हैं तो हम लोग टाइडल से जनरेट करेंगे यहाँ इंडिकेट कर रहे हैं स्टोर कर सकते हैं बैटरी में बैटरी के थ्रू हम लोग कन्वर्ट कर सकते हैं डीसी टू एसी और सप्लाई दे सकते हैं सोलर में भी सेम है डायरेक्ट यहाँ शो कर रहा है बाकी हम स्टोर करके सेम प्रोसेस कर सकते हैं तो अगर हम लोग का टाइडल ख़राब हो गया वर्क नहीं कर रहा तो हम लोग सोलर के थ्रू पावर सप्लाई कर सकते हैं अगर टाइडल सोलर काम नहीं कर रहा टाइडल के थ्रू कर सकते हैं तो हम लोग का रिलायबिलिटी भी बढ़िया हो गया यही बेसिकली इसको बनाया थैंक यू बेसिकली एटा हला हमरो ऑनलाइन जो हमें पुलिस स्टेशन जाई परने जो माने हमें एटा को ऑनलाइन हमें घरे बस की एथि माने केस रजिस्टर कर पेरा ठीक अछि एट देखो हम पकरे टोटल जो माने यूजर अछन्थि से माने जदि तंकर अकाउंट नेम देन से साइन अप करिवे तंकर फुल नेम ईमेल आईडी पासवर्ड एड्रेस अदर नंबर मोबाइल नंबर जेंडर सब देकी तंकर ओटे अकाउंट फर्स्ट क्रिएट करिवे ठीक अछि देन से माने तंकर यूजर लॉगिन करकी तंकर ईमेल आईडी ओ पासवर्ड पकेकी सीधा लॉगिन करके केस रजिस्टर कर पारे ठीक अच्छे आउ जदि आमर जो मैंने ऑफिशियल रहिले जो मैंने पुलिस स्टेशन है तांकर तीन टा स्पेशली अच्छे तीन टा डिपार्टमेंट मैंने हेडक्वार्टर लॉगिन ने पूरा पोर्टल जे मैनेज करिवो सी रहिले हेडक्वार्टर लॉगिन जे इनचार्ज मैंने पर्टिकुलर सब एरिया रे जण जण इनचार्ज रहिबे से मैंने इनचार्ज लॉगिन ने द्वारा लॉगिन करिवे आ पुलिस लॉगिन हैला इनचार्ज अंडर जो पुलिस मैन रहिबे से मैंने पुलिस पुलिस द्वारा लॉगिन करिवे स्पेशली आमे घरे बसिकी सब जिनस करि परिवा पुलिस स्टेशन जिबा को पड़िवनी जहाँ जहाँ सब डिटेल्स रहिला माने तुम्हारा जहाँ जहाँ है के क्रिमिनल कोर्ट है कि कौन है धरा पड़नी कि कौन हम आगे कौन एक्शन नहीं हम सब तुम तुम घर बस ऑनलाइन में पाइपर यूर कौन हम ना जितनी सब डाटाबेस रहा तो ये एनालाइज कर गोटे मैप सिस्टम से मैप सिस्टम रोचे सीडीए रु जी चाहते उल्टो अपने जानते उल्टो ने कौन क्राइम चलती तो ये मैप गोटे सिस्टम देखे दबे पर्पल कलर भी देखिए डेमोरे पर्पल दे बहुत सारा कलर थी सब अलग अलग गोटे थेफ्ट थी रेड कलर एम बहुत सारा कलर्स थी आप ओल्टाउन जाऊँ तो ओल्टाउन आप जानना किसी तो से एरिया को जी तो ये मैप आप इंडिकेट करदेव जो ये जगह थेफ्ट हो या जगह मर्डर हो सी गोटे मैप सिस्टम में पर्पल टाइप जमी एरिया गोटे करदेव जमी समस्त सावधान ही जी से जगह जी କେତେ ଅଛି ଆମେ ଏଇଟା ଚେକ୍ କରିବା ଆଉ ୟା ସାଙ୍ଗେ ଗୋଟେ ସେନ୍ସର କନେକ୍ଟର ଅଛି ସଏଲ ସେନ୍ସର ସଏଲ ସେନ୍ସର ୟା ସାଙ୍ଗେ ସଏଲ ମଡ୍ୟୁଲ ସାଙ୍ଗେ କନେକ୍ଟର ଅଛି ୟା ଡାଟା ପୁଣି ନୋଡ୍ ଏମ୍ସିୟୁକୁ ଆସେ ନୋଡ୍ ଏମ୍ସିୟୁ ଡାଟା ପୁଣି ସେଣ୍ଡ କରେ କ୍ଲାଉଡ଼କୁ କ୍ଲାଉଡ଼ ଆମ ଆପ୍ରେ ସେଣ୍ଡ କରେ ଡାଟା ବ୍ଲିଙ୍କ ଆଇଓଟି ଆପ୍ ତାର ଅଛି ଏଠାରେ ଆମେ ନିଜ ଅନୁସାରେ ଆମେ ହ୍ୟୁମାନ ଇଣ୍ଟରଫେସ୍ ଇଏ କରିଛୁ
तो जेतरे देखियो मॉइस्चर लेवल आपे कमी जियो तो हमें रिले को ऑन करले से मोटर आकर माने रिले से मोटर कनेक्टेड अछि माने ऑटोमेटिक पानी भी आवे बस आगे अच्छा जी एटा बडे सिस्टम स्मार्ट इरिगेशन में ऑन करले मोटर डाउन होई जाय स्मार्ट इरिगेशन हां भुवनेश्वर को पड़ेगी कंट्रोल करें दुनिया जो कौन पड़े भी कंट्रोल मोबाइल थ्रो रू कि ब्लिंक वेबसाइट अच्छी ब्लिंक आप अच्छी तो आप ब्लिंक वेबसाइट लैपटॉप रे भी यूज कर खाली शक्तिमान आउ जे बाटर नाही पूरा लाइन लागी जी पूरा लाइन लागी जी पूरा लाइन लाइन पर लागी जी लास्ट लाइन ओरा भाई काय यार यार सॉरी होला सॉरी होला सॉरी होला एडा हो जे हमरो लंच रो कोण सब अछि हम ओले पनि नथिला हम खाली खाली खाइ गेइ हम तो पनि नाही हम भाई स्पेशल पर्सन ना नाही कोन गो खाई फुड रिव्यू पनीर भाई जमा जमा सॉरी होइला लास्ट इयर सो गाइस आउट के पर हम स्टार्ट हो जाउ जे हम 100 ईयर सेलिब्रेशन रो डांस डांस हो जाउ टिके पर एबे तो देखि पर लाइट हो जी लाइट सला पर के देखि दियो कोडी ये कोन कैमरा पर बुले लेनी अरे बाड़े पर स्टार्टला पर हम देखु सिबा वेट कर ओडिया रे कोई पारो हिंदी रे कोई पारो इंग्लिश रे कोई पारो बट एनीथिंग अदर देन हैप्पी बर्थडे बॉस सेटा सब टू इजी सेटा कोई पारो नि ता छोडा कुछ भी अलग वे रे कोई पारो मां को लेखो की गर्लफ्रेंड आई मीन सांगो को लेखो एहे रहा नहीं जाता तड़प ही ऐसी है ना भाभी चिंती लेखो ना मैसेज मोबाइल ने व्हाट्सएप रे टाइप करके पठा सेमी एबे नीचे रे इंस्टीट्यूशन को डे बर्थडे मैसेज करबो Thank you. Bose is a great institute. My father's from Bose is a first diploma college in Odisha. Bose is a great institute. What a itte bada anushthan na. Civil engineering, mechanical engineering, electrical engineering, electronic engineering. थैंक यू बोस आई लव बोस चीयर्स
Wonderful. Thank you so much. What's your name, dear? Madhulika. Thank you so much. Dance, music, fashion show. Sabu achi aji. आमर वेलकम सॉन्ग रो जेते पार्टिसिपेंट्स अछंती से माने मंच को आसीबे एवं वंदे उत्कल जननी रो परिवेशन Thank you.
ଦେଖିବାକୁ ଚକା ନୟନ ମନ ହେଲାଣି ଉଛନ ଦେଖିବାକୁ କଳା ବଦନ ମନ ହେଲାଣି ଉଛନ ସପନ ଦେଖୁଛି ମୁଁ ରାତି ଅଧିଆ ଲଗେଇ ଡୋରି ମୋତେ ପୁରୀ ତୁ ନେ କାଳିଆ ଲଗେଇ ଡୋରି ମୋତେ ପୁରୀ ତୁ ନେ କାଳିଆ ଦେଖିବାକୁ ଚକା ନୟନ ମନ ହେଲାନି ଉଠନ ଦେଖିବାକୁ କଳା ବଦନ ମନ ହେଲାନି ଉଠନ ଦେଖୁଛି ଲଗେଇ ଡୋରି ପରିକ୍ରମା ପ୍ରକଳ୍ପ ହେଇଛି ଆଜି ପୁରୀରେ ମଧ୍ୟ ଆଉ ଆଜି ଜଗନ୍ନାଥଙ୍କ ଭଜନ ଗାଇଛନ୍ତି ସାର୍ ବିଗିନିଂରେ ସମସ୍ତେ ମିଶିକି କହିବା ଜୟ ଜଗନ୍ନାଥ ଜଗନ୍ନାଥଙ୍କ ବ୍ଲେସିଂ ସହିତ ଆମେ ଆଗକୁ ବଢିବା ଆମର ନେକ୍ସଟ ପରଫର୍ମର
मत
ଆଶୁତୋଷ ଆଣ୍ଡ ଗ୍ରୁପର ଡ୍ୟାନ୍ସ ଦେଖିବା ଏବେ କେମିତି କ'ଣ ହେଇଛି ଟିକେ ଦେଖିବା ଏବେ ଯାଏ ଯେତିକି ମାନେ ହେଲାଣି ଯେଉଁ ପ୍ରୋଗ୍ରାମ୍ ସବୁ ଯେତିକି ପରଫର୍ମାନ୍ସ ହେଲାଣି ପୁରା ତ ସବୁ ଅଲଗା ପ୍ରକାର ହେଇଛି ଆଣ୍ଡ ଦେଖିବା ଏଇଟା କେମିତି କ'ଣ ହେଇଛି ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଏବେ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଆଣ୍ଡ ଲାଷ୍ଟ We'll be right back.
ଯେହେତୁ ପୁରା ଫ୍ରଣ୍ଟ ଆସି ବସିଛି ତ ପୁରା କ୍ଲିନ୍ ଭିୟୁ ଆପଣମାନେ ସବୁ ମିଳିବ। ସୋ ଗେଟ୍ ରେଡ଼ି ଗାଇସ୍, ମାନେ ଯଦି ଭିଡ଼ିଓଟା ଭଲ ଲାଗିବ ଲାଇକ୍ କରିଦେବି ଭିଡ଼ିଓଟା। ଚାଲ ସୁଜିତାଣ୍ଡ ତାଙ୍କର ଗ୍ରୁପ୍ ନେକ୍ସଟ କେମିତି କ'ଣ ପରଫର୍ମାନ୍ସ ଦେଉଛନ୍ତି। I'm not your prisoner।
Oh,
the institution for your benefit. So they deserve a standing ovation. Everybody, let's give a standing ovation to the principal sir and all our faculty. Sir, and Sangram sir, all the faculties of BUS
I have started my career, my joining from this institute, from 99. So this is a great opportunity for me to present a song before you. Thank you very much. Mu gote pilamane gote odia gita akheman kar gita gote gauchi eta dance gita nu okay. लगे ना भल की तू बिना लगे ना भल की ना मन बुझे ना बुझे कि ना नींद से ना पाहे तो बिना लगे ना भल की तो बिना लगे ना भल की ना न बुझे ना बुझे आखी ना नींद से ना पाहे रखी तो बिना लगे ना भल की तू जानू मानू जो कहता है
ଏଣ୍ଟରଟେନ୍ କରିବା ପାଇଁ କେତେ କଷ୍ଟ ଆପଣ ଜାଣିପାରୁଥିବେ, ଆଉ ଖାଲି ସେଇଥିପାଇଁ ଗୋଟେ ସବସ୍କ୍ରାଇବ୍ ଗୋଟେ ଦରକାର, ଗୋଟେ ଲାଇକ୍ ଦରକାର।
ସପୋର୍ଟ ରଖିଥାନ୍ତୁ ମୋ ଉପରେ ଆଣ୍ଡ ଏମିତି ଟିକେ ଭଲ ପାଇବା ଦେଇଥାନ୍ତୁ ଚଲ ଦେଖା ହେବ ନେକ୍ସଟ ବ୍ଲଗ୍ରେ ବାଏ ବାଏ ଟେକ୍ କେୟାର ଲଭ୍ ୟୁ ଅଲ୍ ଆଉ ଟୋଟା ବାଜୁ